ସେ ଗାଈ ରକ୍ଷା କରେ। ମା ମାନେ ଗାଈ ସେବା କଲେ ଲକ୍ଷ୍ମୀ ରହନ୍ତେ। ଗାଈ ସେବା କଲେ ଘରର ପଣ୍ଡିତେ ବିପଦ ନାଶ ହୋଇଯାଏ। ଘରେ ଯଦି ପଣ୍ଡିତେ ଭଲ ଗାଈ ଘିଅ ଖାଇବେ ରୋଗ ହବ ନାହିଁ। ଗୋମୟ ସଂଖ୍ୟା ଅଧିକ ହେଲେ ମାଟି ଉର୍ବରତା ଶକ୍ତି ବଢିଥାଏ। ମା ମାନେ ସେଇଥିପାଇଁ ଘରେ ଗାଈ ରଖିଲେ ସମସ୍ତ ବିପଦ ଆପଦ ନାଶ କରେ। ମା ମାନେ ସେଇଥିପାଇଁ ଶାସ୍ତ୍ର କହିଲେ ଗୋମାତା ସର୍ବପୂଜା ସକଳ ଦେବ ଗୁଣ ସର୍ବଗାତ୍ରେ ସୁତିଷ୍ଠତି ସେବାୟଂ ସର୍ବସିଦ୍ଧି ଭବନ୍ତି ଯ ସକଳଂ ସର୍ବକାମାଚଳ କାରଂ ସମସ୍ତ ଲୋମ କୂପେ ବସନ୍ତି ଜରୁଷୟ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାତ୍ ସର୍ବଜନସ୍ୟ ପୂଜ୍ୟମ ଭୟତା ଧାୟ ଗୋମାତା ନିତ୍ୟ। ମା ମାନେ ଘରେ ଗାଈ ପାଳନ କରନ୍ତୁ। ଗାଈ ପାଳନ କଲେ ବିପଦ ନାଶ ହୋଇଯାଏ। ସେଇଥିପାଇଁ ସମସ୍ତ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ଦୁଃଖାନ୍ତେ ରୋଦନ୍ତେ ସୁଖାନ୍ତେ ରୋଦନ୍ତେ ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ। একথা আমি কাহি কহিলে না, যদি ঘরে গোটে যোগ্যবান গুণবান পুଅ ঝিও থাকতি সে বাপা মাଙ୍କ দারিদ্র নাশ হয়ে যায়। যদি পুଅ যোগ্য